କଷ୍ଟ ସଦାଇ କେମିତି ଅଛି ଦର୍ଶକ ବନ୍ଧୁ? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଜ୍ଞା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ମୋ ଭିଡ଼ିଓ ଦେଖିକି ଲାଇକ୍, ସବସ୍କ୍ରାଇବ୍ କର। ଦେଖ, ମୁଁ ଆପଣଙ୍କୁ କିଛି କଥା କହିବାକୁ ଦେଖ ଭାଇମାନେ, ଇଏ କୌଣସି ହୋଟେଲର ଭିଡ଼ିଓ। ସେ ଭଉଣୀ ଜଣକ ହୋଟେଲକୁ ଖାଇବାକୁ ଆସିଥିଲେ। ତା ପଛ ଟେବୁଲରେ ଚାରି ଜଣ ଲୋକ ବସିଥିଲେ, ତିନି ଜଣ ପୁରୁଷ, ଜଣେ ମହିଳା। ସେ ପୁରୁଷ ଜଣକ ତା ମୁଣ୍ଡରୁ ତା କ୍ଲିପ୍ ବାହାର କରିଦେଲା। ଯଦି ବାହାର କରିଦେଲା, ସେ ଭଉଣୀ ତ ଜଣେ ତାଙ୍କ ପାଖରେ ବସିଥିଲା, ସିଏ ବି ମଧ୍ୟ କହିପାରିଥାନ୍ତା କି ଦେଖ, ସେ ମହିଳା ଜଣକ ଗର୍ଭବତୀ ଅଛି, ତମେ ମାନେ ସେମିତି କରନି। କିନ୍ତୁ ସେ ଭଉଣୀ କିଛି କହିଲାନି, ଚୁପଚାପ ମଜାକର ଫାଇଦା ନେଲା। ତା ପରର ଘଟଣା, ସେ ଦୁର୍ବୁଦ୍ଧିଆ ମାନଙ୍କର ତଥାପି ତାଙ୍କ ମନ ବୁଝିଲାନି। ସେ ଭଉଣୀ ଜଣକ ଯେମିତି ଛିଡ଼ା ହେଲେ, ତା ପଛପଟରୁ ଚେୟାରଟି କାଢ଼ି ନେଲା। ତାଙ୍କ ଭିତରୁ ଜଣେ ଦୁର୍ବଧିଆ ସେ ଭଉଣୀ ଜଣକ ପଛପଟର ଟେବୁଲଟା କାଢ଼ି ଆଣୁଛି। ଯଦି ସେ ଭଉଣୀଟା ପଡ଼ିଥାନ୍ତା, କ'ଣ ହେଇଥାନ୍ତା କହିଲେ ଦର୍ଶକ ବନ୍ଧୁ? କିନ୍ତୁ ଆମ ୱିଟର ଭାଇକୁ ଦେଖ, ସିଏ ଯେମିତି ପଡ଼ିବାକୁ ଆସିଛି, ସେ ଭାଇ ଜଣକ କୋଉଠି ଥିଲେ, ଦୌଡ଼ିକି ଆସିକି ତାଙ୍କ ପଛପଟରେ ନଇଁ ପଇଲେ। ସେ ଭଉଣୀ ଜଣକ ତାଙ୍କ ଉପରେ ପଡ଼ିଲା ଭଳିଆ ହେଇଗଲେ। ଯଦି ସେ ମହିଳା ଜଣକ, ଭଉଣୀ ଜଣକ ତଳେ ପଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା କହିଲେ? ଦି ଦିଟା ଜୀବନ ନଷ୍ଟ ହେଇଥାନ୍ତା। ସେଥିପାଇଁ ହେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଜମାରୁ କରନ୍ତୁ ନାହିଁ। ଆପଣ କେବେ ବି ଯୋଉଠି ବି ଗର୍ଭବତୀ ମହିଳା, ବୃଦ୍ଧ ଲୋକଙ୍କୁ ଦେଖିବେ, ତାଙ୍କର ସାହାଯ୍ୟ କରନ୍ତୁ। ଯଦି ଆପଣ ଗାଡ଼ିରେ ଯାଉଥିବେ, ସିଟ୍ ନଥିବ, ସେ ଭଉଣୀ ଜଣକ ଛିଡ଼ା ହେଇଥିବେ, ସେ ବୃଦ୍ଧ ଲୋକ ଜଣକ ଛିଡ଼ା ହେଇଥିବେ, ଆପଣମାନେ ତାଙ୍କୁ, ସେ ଭଉଣୀ ଜଣକୁ ଆପଣ ଛିଡ଼ା ହେଇକି ସେ ଭଉଣୀକି ସିଟ୍ ଦିଅନ୍ତୁ। ଆପଣ ଛିଡ଼ା ହେଇକି ବୃଦ୍ଧ ଲୋକକୁ ସିଟ୍ ଦିଅନ୍ତୁ। ସେଇଟା ହେଉଛି ପ୍ରକୃତ ମନୁଷ୍ୟର ପରିଚୟ। ସେ ୱିଟର ଭାଇକି ମୋର ସଲାମ। କାହିଁକି କହିଲ? ସେ ୱେଟର ଭାଇ ସେ ଭଉଣୀକି ତ ସାହାଯ୍ୟ କଲେ କଲେ, କିନ୍ତୁ ଏ ଚାରି ଜଣକୁ ଦୁର୍ବୁଦ୍ଧିଆଙ୍କୁ ଧକ୍କା ମାରିକି ଗେଟ୍ ପଦାକୁ ବାହାର କଲେ। ଏଇଭଳିଆ ଲୋକ ଆମ ଦୁନିଆକୁ ଦରକାର, ଆମ ଓଡ଼ିଶାକୁ ଦରକାର। ଯେଉଁମାନେ ନାରୀର ଇଜ୍ଜତ କରିବା ଜାଣିନି, ସେ ଲୋକଙ୍କୁ ଜେଲରେ ଦେଇଦିଅ, ନହେଲେ ଘରୁ ବାହାର କରିଦିଅ। ଏ ଭାଇ ଜଣକ ଦେଖ, କି ସୁନ୍ଦର ଲୋକ କହିଲ? ଦେଖିଲ, ସେ ଚାରି ଜଣକୁ ବାହାର କରିଦେଇକି ଆସିକି ଏ ଭଉଣୀ ଜଣକୁ କି କି ସୁନ୍ଦର ଭାବରେ ତାଙ୍କର ସାହାଯ୍ୟ କରୁଛନ୍ତି, ପଚାରୁଛନ୍ତି, ତାଙ୍କ ଭଲ ମନ୍ଦ କଥା ପଚାରୁଛନ୍ତି, ତାଙ୍କ ଦିହପା କଥା ପଚାରୁଛନ୍ତି, ତାଙ୍କୁ ଖୋଇ ଦେଉଛନ୍ତି। ଏଇଭଳିଆ ଲୋକ ଆମ ସମାଜକୁ ଦରକାର। ଆମ ସମସ୍ତ ଘରକୁ ଏଇଭଳିଆ ଗୋଟେ ଗୋଟେ ପୁଅ ଦରକାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଏଇଭଳିଆ ଆପଣଙ୍କ ପାଖକୁ ଆହୁରି ଭଲ ଭଲ ଭିଡ଼ିଓ ପହଞ୍ଚେଇବାକୁ ଚେଷ୍ଟା କରିବି। ରହିଲି, ଜୟ ଶ୍ରୀରାମ।